ହେତିକି ବେଳୁ ବସିଲଣି ପାଟ ଜମା ଭଲ ଲାଗୁନି। ହଁ ଏ 20 ଟଙ୍କା ଅଛି ନେଇଯା ଦୋକାନରୁ କଣ ଆଣିବୁ ମିଶିକି ଖାଇଦବା 4 ଜଣ ଆଉ ହେଲା ଯା। ଭାଇ ଚାଲିକି କାଇଁ ଯିମି ସାଇକେଲ ଥୁଆ ହେଇଛି ଯାଉଛି ଜିନିଷ ନେଇକି ଜଲ୍ଦି ପଳେଇ ଆସିବି ଆଉ। କେତେ ଥର ଚେନ ଖସୁଛି ଏତେ ଥର ଚେନ ଖସୁଛି ଆଉ କିଏ ବାଗେଇବ ଗଡେଇ ଗଡେଇ ଯାଉଛି। ଆରେ ହେତିକି ବେଳୁ କୁଆଡେ ଗଲା କି ରେ? ଆରେ ଦିବା ହେତିକି ବେଳୁ କୁଆଡେ ଗଲା କି ରେ? ପଇସା ନେଇ ଖାଇଦେଲା ନା କଣ ବେ? ହଁ ବୋଧେ ଖାଇଦେଲା ନା କଣ। ମାମା କାହାକୁ ଖୋଜୁଛ? ଆସ ଯିବା ଖେଳିବାକୁ। ହେଇବା ଦିବା ଆଇଲାଣି।